ତ ହାଇ ସାଙ୍ଗମାନେ, ଆଜିର ଭିଡ଼ିଓ ବନେଇବାର ଏଇ ମତଲବ ହେଉଛି, ତ ୟୁଟ୍ୟୁବରେ ଆମେ ସତରେ କ'ଣ ସକ୍ସେସଫୁଲ୍ ହେଇପାରିବା କି? ତ ବହୁତ ଲୋକ କହୁଛନ୍ତି, ଭାଇ କଣ୍ଟିନ୍ୟୁ ରଖ, ଭିଡ଼ିଓ ଭଲ ଜବରଦସ୍ତ କ୍ୱାଲିଟି ରଖ, ତ ହେଇପାରିବ। ତ ଲୋକମାନଙ୍କ କହିବା ଅନୁସାରେ ତ ଆମେ ବି ଏ ପର୍ଯ୍ୟନ୍ତ ମୁଁ କହିଛି, ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିବି, ତାପରେ ସେଇଠି ମୋର ଭଲ ଭଲ ଭିଡ଼ିଓ ଆସିବ। ତ ଏଇ ଆଉ ଏଇ ଭିଡ଼ିଓ ଯେଉଁ ବନାଉଛି ଏଇ ଚ୍ୟାନେଲ୍ରେ, ତ ଏଇ ଚ୍ୟାନେଲ୍ରେ ବନେଇବା ମିନ୍ସ ଯେତେ ସବୁ ମୋର ସବସ୍କ୍ରାଇବର୍ ଭାଇ ଭଉଣୀମାନେ ଅଛନ୍ତି, ତ ଏଇ ଚ୍ୟାନେଲ୍ ମୁଁ ବନ୍ଦ କରିଦେଲେ ତ ସେମାନେ ମୋ ପାଖରୁ ତ ଛାଡ଼ିକି ପଳେଇବେ ନା। ତ ନୂଆ ଚ୍ୟାନେଲ୍କୁ ସେମାନେ ତ ଜାଣିପାରିବେନି। ତ ସେଇ ପାଇଁ ମୁଁ କଣ୍ଟିନ୍ୟୁ ରଖୁଛି ଏଇ ଚ୍ୟାନେଲ୍ରେ ଭିଡ଼ିଓ, ଯେପର୍ଯ୍ୟନ୍ତ ମୋର ନୂଆ ଚ୍ୟାନେଲ୍ରେ ଭିଡ଼ିଓ ଆସିନାହିଁ। ତ ସେଇ ପାଇଁ କ'ଣ କରିବି? ତ ସତରେ ମୋତେ ୟୁଟ୍ୟୁବ୍ ପାଇଁ ଜବ୍ ଛାଡ଼ିବା ପାଇଁ ପଡ଼ିବ ଲାଗୁଛି। ତ ଆଉ ଯେଉଁଠି ଦେଖୁଛ, ଜବ୍ରେ ମତଲବ ଟାଇମ୍ ମିଳିବା ବହୁତ ମୁସ୍କିଲ ହେଉଛି। କାଲି ଯେଉଁ ଇଣ୍ଡିପେଣ୍ଡେଣ୍ଟ ଡେ ଗଲା, ଆମର ପବିତ୍ର ଦିନ ଗୋଟେ ଭାରତବର୍ଷ ପାଇଁ, ତ ସେଇ ଦିନଟାରେ ବି ମୋତେ ଟାଇମ୍ ମିଳିଲାନି ଗୋଟେ ଭିଡ଼ିଓ ବନେଇବା ପାଇଁ। ମୁଁ ହେଲେ ବି ରାତି ହେଲା ପରେ ଗୋଟେ ମୁଁ ଯାଇକି ତିରଙ୍ଗା ପତାକା ନେଇକି ଆସିଥିଲି। ତ ଏଇ ଦେଖୁଥିବ, ତିରଙ୍ଗା ପତାକା ନେଇକି ଆସି ମୁଁ ରାତିରେ ଫେସବୁକ୍ରେ ଆଉ ଆମର ୟୁଟ୍ୟୁବ୍ରେ ବି ପୋଷ୍ଟ କଲି। ରାତିରେ, ମତଲବ ରାତିରେ ମୁଁ ପାଳନ କଲି। ମାନେ ଟାଇମ୍ରେ ମିଳିବା ମୁଁ ବହୁତ ମୁସ୍କିଲ ହେଇଯାଉଛି। ତ ସେଇଟା ମୁଁ ଭାବୁଛି, ୟୁଟ୍ୟୁବ୍ ପାଇଁ କ'ଣ ମୁଁ ଜବ୍ ଛାଡ଼ିଦେବି? ତ ସେଇଟା ଯେଉଁଟା ମୁଁ କହୁଛି, ସେଇଟା ଠିକ୍ କଥା। କିନ୍ତୁ ଆଉ ଯଦି ମୁଁ ୟୁଟ୍ୟୁବ୍ରେ ସକ୍ସେସଫୁଲ୍ ହେଇ ନପାରିଲି, ତାହେଲେ ଏପଟେ ଜବ୍ ବି ପଳେଇଯିବ, ତ ଆଉ ୟୁଟ୍ୟୁବ୍ ବି ପଳେଇଯିବ। ତ ୟୁଟ୍ୟୁବ୍ରେ ସେମିତି କିଛି ନାହିଁ। ୟୁଟ୍ୟୁବ୍ର ତ ବାଟ ବହୁତ ଲମ୍ବା ପଡ଼ୁଛି, ବହୁତ ଲମ୍ବା, ମାନେ ସୀମା ନାହିଁ ଯେଉଁଟା। ତୁମେ ଯେବେ ହେଲେ ବି ସକ୍ସେସଫୁଲ୍ ହେଇପାରିବ। ଏଇ ଚ୍ୟାନେଲ୍ରେ କ'ଣ ହେଲା, ଏଇ ଚ୍ୟାନେଲ୍ରେ ନ ହେଲା ନାହିଁ, ଆଉ ଗୋଟେ ଚ୍ୟାନେଲ୍ କରିବି, ତ ଆଉ ଗୋଟେ କାଟିଗୋରୀ ଯିବି। ତ ସେଇପାଇଁ ଭିଡ଼ିଓ ବି ଚାଲୁ ରଖିଛି ପ୍ରୟାସ ସେଇ ଚ୍ୟାନେଲ୍ରେ ବି। ତ ଆପଣମାନେ କେମିତି କାଲି ଏନ୍ଜୟ କଲେ, ଆପଣମାନେ ବି ଟିକେ କହିବେ। ଆଉ ହ୍ୟାପି ଇଣ୍ଡିପେଣ୍ଡେଣ୍ଟ ଡେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ତ ଦେଖିପାରୁଥିବେ, ମୁଁ ଗୋଟେ ପତାକା ଆଣିଥିଲି, ଏଇଟା 20 ଟଙ୍କା ନେଇଥିଲା। ତ ଛୋଟବେଳେ ସ୍କୁଲରେ ମୁଁ ଏଗୁଡ଼ା ଆମେ 5 ଟଙ୍କା ବି ନୁହେଁ, 5 ଟଙ୍କା ମାନେ ବହୁତ ହାଇ କ୍ୱାଲିଟିର ଥିଲା ସେତେବେଳେ। ତ 2 ଟଙ୍କା ଦେଇକି କିଣିଥିଲେ ସେତେବେଳେ ଆମେ ସ୍କୁଲରେ। ବହୁତ ଏନ୍ଜୟ କରିଥିଲେ ସେତେବେଳେ ଆମେ ଛୋଟବେଳେ। ପୁରା ଗାଁ ସାରା ବ୍ୟାଣ୍ଡ ବାଜା। ମୁଁ ସେତେବେଳେ, ସତ କଥା କହୁଛି, ପାଠ ଯେତେବେଳେ ପଢ଼ୁଥିଲି, ଆମର ବ୍ୟାଣ୍ଡ ବାଜା ନଥିଲା, ବାସ୍ ଯାଇକି ବୁଲୁଥିଲେ। ଆଉ ସେତେବେଳେ ବାସ୍ ଯାହା ଗୀତ ଥିଲା, ସେଇ ଗୀତ ଗୁଡ଼ା ଆମେ ଇଏ କରୁଥିଲେ। ଆଗ ପଛ ଲାଇନ୍ ଥିଲା ସବୁ, ଦୁଇଟା ଲାଇନ୍ ଥିଲା। ଆଉ ସାର୍ ମାନେ, ଆମର ସାର୍ ମ୍ୟାଡ଼ାମ୍ ମଝିରେ ଥିଲେ। ତ ଆମର ତିନିଟା ସାହି ଥିଲା, ସେଇ ତିନିଟା ସାହିରେ ଆମେ ବୁଲୁଥିଲେ। ତ କେତେ ମଜା ସେତେବେଳେ ଥିଲା, ବହୁତ ମଜା ଲାଗୁଥିଲା ଭାଇ, ସତ କଥା। ଆଉ ଆପଣମାନଙ୍କୁ କେମିତି ମଜା ଲାଗୁଥିଲା, ଟିକେ କ'ଣ କହିବେ ସାଙ୍ଗମାନେ। ତ ଭିଡ଼ିଓର ଏଇଟା କିଛି ମତଲବ ନାହିଁ। ମତଲବ ଆପଣ ଭାବୁଥିବେ, ଭିଡ଼ିଓ କିଛି ମିଳୁନି, ଭିଡ଼ିଓ ଅପଲୋଡ଼ କରିଚାଲିଛି ଇଆଡ଼ୁ ସିଆଡ଼ୁ। ତ ଇଆଡ଼ୁ ସିଆଡ଼ୁ କରିବାର ମତଲବ ତ ମୁଁ ଡେଲି ଏଇନା ଭିଡ଼ିଓ ଅପଲୋଡ଼ କରିବି, ଯାହାହେଲେ ଭିଡ଼ିଓ ଅପଲୋଡ଼ କରିବି। ନହେଲେ ମୋର ଯେଉଁ ସାଙ୍ଗ ସବସ୍କ୍ରାଇବର ଅଛନ୍ତି, ମତଲବ ମୋର ଭାଇ ଭଉଣୀ ଯେତେ ସବୁ ସବସ୍କ୍ରାଇବର ଅଛନ୍ତି, ସେମାନେ ଏଇ ଚ୍ୟାନେଲରୁ ଡିମୋଟିଭେସନ୍, ମତଲବ ତ ଇମ୍ପ୍ରେସନ୍ ଖରାପ ହେଇକି ସେମାନେ ପଳେଇବେ। ସେଇପାଇଁ ନ ଯିବା ପାଇଁ, ମତଲବ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ପାଇଁ, ତ ସେଇପାଇଁ ଡେଲି ହେଲେ ଯାହାହେଲେ ଭିଡ଼ିଓ ବନେଇ ଚାଲିଛି, ତ ଯେ ପର୍ଯ୍ୟନ୍ତ ମୋର ନୂଆ ଚ୍ୟାନେଲ୍ ଆସିନାହିଁ। ତ ନୂଆ ଚ୍ୟାନେଲ୍ ଆସିଲେ ମୁଁ ଜାଣିଛି, ସମସ୍ତେ ମୋର ଯେଉଁ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତେ ସପୋର୍ଟ କରିବେ, ମୁଁ ସେଇଟା ମୋର ଆଶା ଅଛି। ଆଉ ତ ସେଇପାଇଁ ବହୁତ ଜଲ୍ଦି ଆସିବ, ଆଉ ଟିକେ ଖାଲି ସମୟ ଲାଗିବ। ତ ଟାଇମ୍ ମିଳୁନି। ତ ମୁଁ ଭାବିଛି ୟୁଟ୍ୟୁବ୍ ପାଇଁ ଜବ୍ ଛାଡ଼ିଦେବି ଭାବୁଛି, କାହିଁକିନା ମୋର ମାଇଣ୍ଡରେ ଗୋଟେ ନିଶା ଲାଗିଛି ୟୁଟ୍ୟୁବର୍ ହେବା ଭାଇ। ୟୁଟ୍ୟୁବର୍ ହେବି, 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 ୟୁଟ୍ୟୁବର୍ ହେବି, ନିଶା ଲାଗିଛି। ତ ମୁଁ ଛାଡ଼ିଦେବି ଭାଇ ଜବ୍। ଜବ୍ ମାନେ ଏଇଟା ଭାଇ ସେମିତି ଜବ୍ ବୋଲି ସେମିତି ନାହିଁ ଭାଇ। ଏଇଟା ଜବ୍ ମାନେ ଆମେ ଏଇଟା ବାହାରେ ଆସିକି କାମ କରୁଛେ ଭାଇ। କାମ ମାନେ ଏଇଟା କ'ଣ କହିବି? ହଁ, ଯାହାହେଲେ ବି ଏଇଟା ଜବ୍ କୁହାଯିବ। ମତଲବ ଆପଣ ଜାଣିଥିବେ, ବାହାରେ ଆସିକି ଲୋକ କ'ଣ କାମ କରୁଛନ୍ତି ସବୁ, ମାନେ ଓଡ଼ିଶା ବାହାରେ ଆସିକି ଷ୍ଟେଟ୍ରେ ଯାହା କାମ କରୁଥିବେ, ତ ସେଇଟା ହଁ, ସେଇ ପାଇଁ ଜବ୍ ବି କୁହାଯିବ। ଆଉ କ'ଣ କରିବ? ତ କ'ଣ କହିବି ଆଉ? ତ ଜବ୍ ସେଠି ଯଦି ୟୁଟ୍ୟୁବରେ ତ ହେଲେ ବି ଯେତେ ଯାହା ହେଲେ ବି ମୁଁ ଏବେ ମୋତେ ଛାଡ଼ିବା ପାଇଁ ପଡ଼ିବ ଜବ୍। ତ ମୁଁ ପ୍ଲାନ୍ କରିଛି, ପ୍ରାୟ ମୁଁ ଆଉ 10 ଏଇ ମାସ ଲାଷ୍ଟ ସୁଦ୍ଧା ଘରକୁ ଟିକେ ଯିବି। ଘରକୁ ଯାଇକି ତାପରେ ୟୁଟ୍ୟୁବ୍ ପାଇଁ ସଜବାଜ ହେବି, ମାନେ ଗୋଟେ ମାସର ଫୁଲ୍ ଭିଡ଼ିଓ ରେକର୍ଡ଼ିଂ କରିକି। ଆଉ ଏଇଟା ତ ସମସ୍ତଙ୍କୁ ଜାଣିବା କଥା, ଗୋଟେ ମାସର ଫୁଲ୍ ଭିଡ଼ିଓ ରେକର୍ଡ଼ିଂ କରିକି ରଖିକି ତାପରେ ଯଦି ତୁମେ ଅପଲୋଡ଼ କରିବ, ତ ଡେଲି ସେତେବେଳେ ଅପଲୋଡ଼ ହେଇପାରିବ। ଫାଷ୍ଟ ଆଗରୁ ଗୋଟେ ମାସର ଫୁଲ୍ ଭିଡ଼ିଓ ରେକର୍ଡ଼ିଂ କରି ରଖିଦିଅ, ପୁରା ଷ୍ଟ୍ରଙ୍ଗ ଭିଡ଼ିଓ। ଆଉ ମୁଁ ତ ସେଇଟା କରିପାରୁନି ଭାଇ, ମୋର ଟାଇମ୍ ମିଳୁନି ଭାଇ। ସେଇପାଇଁ ତମ ସମସ୍ତଙ୍କୁ, ମୋର ଯେଉଁ ଭାଇମାନଙ୍କୁ ବି କହୁଛି, ଧର ଆମେ ଯେଉଁ ସାଙ୍ଗମାନେ ଆମେ ମିଶିକି ଯେଉଁ ସବସ୍କ୍ରାଇବ୍ ମାନେ ୟୁଟ୍ୟୁବ୍ ବନାଉଛେ, ତ ତାଙ୍କମାନଙ୍କୁ ବି ମୋର କ'ଣ ଏଗୁଡ଼ା ଉପଦେଶ ଦେବାର? ମୁଁ ତ ଗୋଟେ ଛୋଟ ୟୁଟ୍ୟୁବର୍, ଛୋଟ, ମୋର କିଏ ଉପଦେଶ ସେମିତି ମାନିବ? ତ ସେମିତି କହିବା କଥା ବି ନୁହେଁ। ମୁଁ ସେ ସେଥିପାଇଁ କାହାରି ଯେତିକି ବାସ୍ ୟୁଟ୍ୟୁବ୍ ବିଷୟରେ ମୁଁ ଜାଣିପାରିଲି 4 ବର୍ଷରେ, ତ ସେଇଟା ବହୁତ ଭଲ ଲାଗିଲା ଟିକେ। ଆଉ ତ ସାଙ୍ଗମାନେ, ସେମିତି ମୋର କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଇ ଭିଡ଼ିଓଟା କେବଳ ଆମର ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ ଥିଲା, ଏଇ ଦିବସ ପାଇଁ ଥିଲା। ଆମେ ବହୁତ ବଢ଼ିଆ, ଆପଣମାନେ ବି ବହୁତ ଭଲ ପାଳନ କରିଥିବେ, ସ୍କୁଲରେ ଭଲ ପାଳନ କରିଥିବେ। ତ ମୁଁ ବି ବାହାରେ ଗୋଟେ ପତାକା ଆଣିକି ବାସ୍ ମୋର ଆମର ଯେଉଁ ଭାରତ ମାତା ପାଇଁ ପାଳନ କରିଦେଇଛି। ତ ସେଇ ପାଇଁ ଏଇ ଭିଡ଼ିଓଟା ମୁଁ ଥିଲା ମୋର। ତ ସାଙ୍ଗମାନେ, ଆଉ ଭିଡ଼ିଓ କେମିତି ଲାଗିଲା? ତ ସେଇ ଖୁସିରେ ଜୟ ହିନ୍ଦ, ଜୟ ଭାରତ କମେଣ୍ଟ ଲେଖିବା ପାଇଁ ଭୁଲିବେନି। ତ ଏଇ ପତାକା ପାଇଁ ଲାଇକ୍ ବି ଗୋଟେ କରିବେ। ତ ସାଙ୍ଗମାନେ, ସେତିକି ଭିଡ଼ିଓ ଥିଲା। ଆଉ ରହିଲି ଭାଇ, ଜୟ ଜଗନ୍ନାଥ।